ଯୋଗ ପଥରେ ଯିବା ଲାଗି ଆହ୍ୱାନ। ଯେଉଁ ପ୍ରଶ୍ନଟିର ତୁମେ ଉତ୍ତର ଦେବା ଉଚିତ ତାହା ହେଲା, ତୁମେ ଈଶ୍ୱରଙ୍କ ପାଇଁ ଯୋଗ କରିବାକୁ ଚାହୁଁଛ କି? ଈଶ୍ୱର ତୁମ ଜୀବନର ପରମ ଅବଲମ୍ବନ କି? ଈଶ୍ୱର ତୁମ ପାଇଁ ଏତେ ଶ୍ରେୟ ଯେ ତାଙ୍କୁ ଛାଡ଼ି ତୁମେ ଦଣ୍ଡେ ଚଳିପାରିବ ନାହିଁ। ତୁମେ କ'ଣ ଏପରି ଅନୁଭବ କର ଯେ ଈଶ୍ୱର ହିଁ ତୁମ ଜୀବନର ମୂଳରସ ଓ ତାଙ୍କୁ ଛାଡ଼ିଦେଲେ ତୁମ ଅସ୍ତିତ୍ୱର କୌଣସି କିଛି ମୂଲ୍ୟ ନାହିଁ? ଯଦି ଏସବୁ ପ୍ରଶ୍ନର ଉତ୍ତର ତୁମ ପାଇଁ ହଁ ହୁଏ, ତାହେଲେ ଯାଇ ବୁଝିବ ଯେ ଏ ଯୋଗ ପଥରେ ଯିବା ପାଇଁ ତୁମ ଭିତରୁ ଆହ୍ୱାନ ଆସିଛି। ଏହା ହିଁ ହେଲା ପ୍ରଥମ ଆବଶ୍ୟକତା, ଈଶ୍ୱରଙ୍କ ପାଇଁ ଅଭିପ୍ସା। ତା ପରବର୍ତ୍ତୀ କଥା ହେଲା ଏହି ଅଭିପ୍ସାଟିକୁ ତୁମେ ତୁମ ହୃଦୟରେ ପୋଷଣ କରିବ, ପାଳନ କରିବ, ସବୁବେଳେ ତାକୁ ଜଗାଇ ରଖିବ, ସତର୍କ ରଖିବ, ଜିଆଇ ରଖିବ, ଏବଂ ସେଥିଲାଗି ଯାହା ଆବଶ୍ୟକ ତାହା ହେଲା ଏକାଗ୍ରତା, ଈଶ୍ୱରଙ୍କ ଉପରେ ଏକାଗ୍ରତା। ତୁମେ ଏପରି ଭାବେ ଏକାଗ୍ର ହେବ ଯାହାଫଳରେ କି ଈଶ୍ୱରଙ୍କ ଇଚ୍ଛା ଓ ଉଦ୍ଦେଶ୍ୟ ପାଖରେ ତୁମେ ତୁମର ସବୁକିଛିକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିପାରିବ। ଆଗ ନିଜ ହୃଦୟ ଭିତରେ ଏକାଗ୍ର ହୁଅ, ତା ଭିତରକୁ ପ୍ରବେଶ କର, ଭିତରକୁ ଭିତରକୁ ଯାଅ, ଖୁବ୍ ଦୂରକୁ ଆଉ ଗଭୀରକୁ ଯାଅ, ଯେତେ ଦୂର ପାର ନିଜ ଅନ୍ତରର ଖୁବ୍ ଖୁବ୍ ଭିତରକୁ ପ୍ରବେଶ କର। ତୁମ ଚେତନାର ଯେତେ ଯେତେ ସୂତା ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଛି, ସେଗୁଡ଼ିକୁ ଗୋଟାଇ ପୋଟାଇ ସଂଗ୍ରହ କରି ଏକତ୍ର କର। ତାକୁ ଧରି ନିଜର ଗଭୀରତା ଭିତରକୁ ଡେଇଁ ପଡ଼, ବୁଡ଼ିଯାଅ। ତାରି ଭିତରେ ସେଠାରେ ଏକ ଅଗ୍ନି ଜଳୁଛି। ତୁମ ହୃଦୟର ଗଭୀର ନିରବତା ଓ ପ୍ରଶାନ୍ତି ଭିତରେ ଅଗ୍ନିଶିଖାଟିଏ ଜଳି ଜଳି ଉପରକୁ ଉଠୁଛି। ସେହି ହେଉଛି ତୁମ ଭିତରର ଈଶ୍ୱର ବା ଦିବ୍ୟତା। ସେହି ହେଉଛି ତୁମର ସତ୍ୟ ସତ୍ତା। ତାର ସ୍ୱରକୁ କାନ ପାତି ଶୁଣ। Thank you.